ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମର ଆଉ ଗୋଟେ ଫୁଡ଼ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ହେଇଛି ଆମର ଭାତ, କୋଳଥ ଡାଲି, ତା ସହିତ ଭେଣ୍ଡି ଭଜା, ଆଳୁ ଭର୍ତ୍ତା, ଶାଗ ଭଜା, ଛୁଇଁ ଭଜା, ଦହି, କାକୁଡ଼ି, ପିଆଜ, ସାଲାଡ଼। ତ ଏତିକି ହେଉଛି ଆମର ଆଜି ଲଞ୍ଚ। ତ କୋଳଥ ଡାଲିରେ ଖଟା ମିଠା ଦେଖୁନାହାନ୍ତି, ମୁଁ ପଞ୍ଚଫୁଟଣ ଅଧ କିଲୋ କିନ୍ତୁ ପକାଇ ଦେଇଛି। ଏଥିରେ ପଞ୍ଚଫୁଟଣ ଟିକେ ଅଧିକ ଆଉ ଖଟା ମିଠା ଦେଲେ, ଭେସୁଙ୍ଗା ପତ୍ର, ରସୁଣ, କଞ୍ଚା ଛୁଙ୍କ ଦେଲେ ବହୁତ ଭଲ ଲାଗେ। ତ ହଜବେଣ୍ଡ ଏଠି କହୁଛନ୍ତି ଯେ ଏଇସବୁ ପେଟ ପାଇଁ, ଷ୍ଟୋନ୍ ଯାହାର ହୁଏ ଖାଆନ୍ତି କୋଳଥ ଡାଲି। ତ ଆମମାନଙ୍କୁ ତ ଭଲ, ଏଇଟା ମୁଁ କନଫର୍ମ ଜାଣିନି ଖାଆନ୍ତି କି ନ ଖାଆନ୍ତି, ଆପଣମାନେ କମେଣ୍ଟରେ ଜଣେଇବେ। ତ ଆମମାନଙ୍କୁ ଏମିତି ମଝିରେ ମଝିରେ ଭଲ ଲାଗେ ସବୁ ଡାଲି ମିଶେଇ ମିଶେଇ କରି ଖାଇବା ପାଇଁ ଅଲଗା ଅଲଗା ଟାଇମ୍ରେ। ତ ଯେହେତୁ ଆମେ ଆଜି ଇଚ୍ଛା ହେଇଥିଲା କୋଳଥ ଡାଲି, ତ ମୋ ହଜବେଣ୍ଡଙ୍କର ବହୁତ ପ୍ରିୟ, ତ ମୁଁ ବନେଇ ଦେଇଥିଲି ଆଉ ବହୁତ ବି ଟେଷ୍ଟି ହେଇଥିଲା। ତ ଆପଣମାନେ ବି ଏମିତି ଏମିତି ଥରେ ଥରେ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆମ ଏମିତି ଘରୋଇ ଖାଦ୍ୟ, କାହିଁକିନା ବାହାରେ ଜମା ଖାଆନ୍ତୁନି। ଆଜିକାଲି ବାହାରେ ଖାଇବା, ବାସି ଖାଇବା ବା ତେଲ ଅଧିକା ସେକାଶେ ବହୁତ ରୋଗ ବୈରାଗ ହେଉଛି। ତ ମୁଁ କମ୍ ତେଲରେ ଚେଷ୍ଟା କରୁଛି ଏମିତି ବନେଇବା ପାଇଁ ଆଉ ଘରେ ବି ଆପଣମାନଙ୍କୁ ମୁଁ କହୁଛି ଖାଆନ୍ତୁ, ବାହାର ଖାଇବାକୁ ଆଭଏଡ଼ କରନ୍ତୁ। ତ ତାପରେ ଯେହେତୁ ବୋଉଙ୍କର ଆଜି ଏକାଦଶୀ ଥିଲା, ତାଙ୍କ ପାଇଁ ମୁଁ ବନେଇଥିଲି ସିମେଇ କ୍ଷୀରି, ତା ସହିତ ତାଙ୍କର ତ ପାଗ ଆଉ ଆମ୍ବ ଚଟଣି, ଆଉ ସେ ତ ଏଇଟା ନହେଲେ ହେବନି। ଆଉ ତ ତାପରେ ମୁଁ ଇଭିନିଂରେ ସୁଜି କ୍ଷୀରି ବନେଇଥିଲି ବୋଉଙ୍କ ପାଇଁ। ତ ହଜବେଣ୍ଡଙ୍କ ପାଇଁ ବୁଟ ଡାଲି ତରକାରୀ ରୁଟି, ଯେହେତୁ ଗରମ ହେଉଛି, ଏସିରେ ବସିକି ଖାଉଛନ୍ତି, ତାଙ୍କ ପାଇଁ ଟିକେ ସୁଜି କ୍ଷୀରି ଦେଇ ଦେଇଥିଲି ବୁଟ ଡାଲି ରୁଟି ସହିତ। ତ ଆମେ ବି ଖାଇ ଦେଇଥିଲୁ। ଏମିତି ଆମ ଦିନ ଗଡ଼ିଗଲା। ଜୟ ଜଗନ୍ନାଥ।